ବିବାଦର ପିଛା ଛାଡ଼ୁନାହାନ୍ତି କଙ୍ଗନା। ପୁଣି କୃଷି ଆଇନ ଲାଗୁ କରିବାକୁ କହି ଅଡୁଆରେ କଙ୍ଗନା। କଙ୍ଗନାଙ୍କ ବିବୃତ୍ତିରୁ ନିଜକୁ ଅଲଗା କଲା ବିଜେପି। କୃଷି ଆଇନର ପୁନଃ କାର୍ଯ୍ୟକାରିତା ଉପରେ ମନ୍ତବ୍ୟ ଦେଇଛନ୍ତି କଙ୍ଗନା। ଏହାପରେ ସେ ନିଜ ଦଳର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। କଙ୍ଗନାଙ୍କ ବିବୃତ୍ତିରୁ ବିଜେପି ନିଜକୁ ଅଲଗା କରିଛି, ଯାହାଫଳରେ କଙ୍ଗନାକୁ ଆଗକୁ ଆସି ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା। ସେ ତାଙ୍କର ବ୍ୟକ୍ତିଗତ ମତ ବୋଲି ସ୍ପଷ୍ଟ କରିଛନ୍ତି। ସେ ଦଳର ଷ୍ଟାଣ୍ଡକୁ ପ୍ରତିନିଧିତ୍ୱ କରନ୍ତି ନାହିଁ। ସେ ଭିଡିଓ ରିଲିଜ୍ କରି କହିଛନ୍ତି ଯେ ସେ ତାଙ୍କ କଥାକୁ ଫେରାଇ ନେଉଛନ୍ତି। ସେ କୃଷକଙ୍କ ପ୍ରସଙ୍ଗରେ ଦଳ ସହ ଛିଡ଼ା ହୋଇଛନ୍ତି। କଙ୍ଗନାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିଜେପି ନେତା ଗୌରବ ଭାଟିଆ କହିଛନ୍ତି ଯେ କୃଷି ଆଇନ ଉପରେ କଙ୍ଗନା ଦେଇଥିବା ବିବୃତ୍ତି ହେଉଛି ତାଙ୍କର ବ୍ୟକ୍ତିଗତ ମତ। ତାଙ୍କୁ ବିଜେପି ପକ୍ଷରୁ ଏଭଳି ବିବୃତ୍ତି ଦେବାକୁ ଅନୁମତି ନାହିଁ। କଙ୍ଗନା ଏହା ଉପରେ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି। ଗୌରବ ଭାଟିଆ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କୃଷି ବିଲ୍ ଉପରେ କଙ୍ଗନା ରଣାୱତଙ୍କ ବିବୃତ୍ତିକୁ ବିଜେପି ସମର୍ଥନ କରୁନାହିଁ। ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଏହା ହେଉଛି ତାଙ୍କର ବ୍ୟକ୍ତିଗତ ବିବୃତ୍ତି। କଙ୍ଗନା ରଣାୱତ ବିଜେପି ତରଫରୁ ଏପରି ବିବୃତ୍ତି ଦେବାକୁ ଅନୁମତି ପ୍ରାପ୍ତ ନୁହନ୍ତି ଏବଂ ଏହା କୃଷି ବିଲ୍ ଉପରେ ବିଜେପିର ଦୃଷ୍ଟିକୋଣକୁ ପ୍ରତିଫଳନ କରେ ନାହିଁ। ଆମେ ଏହି ବିବୃତ୍ତିକୁ ପ୍ରତ୍ୟାଖ୍ୟାନ କରୁ। ଚାଷୀଙ୍କର ସବୁଠାରୁ ବଡ଼ ଆନ୍ଦୋଳନ ଯୋଗୁଁ ପ୍ରତ୍ୟାହାର ହୋଇଥିବା ତିନି କୃଷି ଆଇନକୁ ପୁଣି ଥରେ କେନ୍ଦ୍ର ସରକାର ଲାଗୁ କରନ୍ତୁ ବୋଲି କଙ୍ଗନା କହିଛନ୍ତି। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ହିମାଚଳ ପ୍ରଦେଶର ମାଣ୍ଡିରେ ଅଭିନେତ୍ରୀରୁ ସାଂସଦ ହୋଇଥିବା କଙ୍ଗନା କହିଛନ୍ତି, ମୁଁ ଜାଣିଛି ଏହି ବୟାନ ବିବାଦୀୟ ହୋଇପାରେ, କିନ୍ତୁ ତିନି କୃଷି ଆଇନ ପୁଣି ଆସିବା ଦରକାର। ଚାଷୀମାନେ ନିଜ ଆଡ଼ୁ ଏହାକୁ ଲାଗୁ କରିବା ପାଇଁ ଦାବି କରିବା ଉଚିତ। କଙ୍ଗନାଙ୍କ କହିବା କଥା ହେଲା ତିନି କୃଷି ଆଇନ ଚାଷୀଙ୍କୁ ଫାଇଦା ଦେବ, ହେଲେ କିଛି ରାଜ୍ୟରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ସରକାର ଏହାକୁ ପ୍ରତ୍ୟାହାର କରିଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।